ଜୟ ଜଗନ୍ନାଥ କହୁଛି ମୁଁ, ପୁଷ୍ପା ବେହେରା ପୁଷ୍ପା କହୁଛି। ଦେଖୁଛନ୍ତି ତ ଆଜି ମୋ ସ୍ୱାମୀ କେତେ କଷ୍ଟ କରୁଛେ, କାହିଁକି ନା ମୋତେ ଭଲ ଲାଗୁନି ତ ସେଥିପାଇଁ ବୋଲି ମୋ ସ୍ୱାମୀ ପ୍ରାୟ ମୋତେ ବହୁତ ସାହାଯ୍ୟ କରନ୍ତି। କାହିଁକିନା ଏଇଟା ତ ନିଶ୍ଚୟ କରିବାକୁ ପଡ଼ିବ, କାହିଁକିନା ଗୋଟେ ସ୍ତ୍ରୀକି ଯେତେବେଳେ ଭଲ ନ ଲାଗିବ ତ ସ୍ୱାମୀ ତ ସବୁ କିଛି କରିବେ ନା। ସେଥିପାଇଁ ମୋ ସ୍ୱାମୀ ଆଜି ଦୋକାନ, ପ୍ରାୟ ଦୋକାନର ସବୁ ଦାୟିତ୍ୱ ତାଙ୍କେ ନେଇଛନ୍ତି। ଦୋକାନ ସାମାନ ପତ୍ର ସବୁ ଗଦାଗଦି କରିକି, ବରଫ ବି ଦେଖ, ଆଇସ୍ ଭାଙ୍ଗି ଦେଇକି ସେ ଆଇସ୍ ବି ପକେଇ ସାରିଲେଣି ଥଣ୍ଡା ପାଇଁ ବୋଲି। ଯେହେତୁ ଥଣ୍ଡା ନହେଲେ ଆମ ଗରାଖମାନେ ନେଇପାରିବେ କି? ଏଇଠି ଆମର କରେଣ୍ଟ ନାହିଁ ନା, ସେଥିପାଇଁ ବରଫ ଦ୍ୱାରା ହିଁ ଆମକୁ ଗୁଣ୍ଡ କରିକି ପକେଇକି ମାନେ ଥଣ୍ଡା କରିବାକୁ ପଡ଼ୁଛି ପାଣି। ତ ତାଙ୍କେ ସେଇ କାମ ସାରିଲା ଭିତରେ ମୁଁ ଗଲି ହେରି ଗୋଟେ ମକା ଆଣିବା ପାଇଁ, କାହିଁକିନା ମକା ଖାଇଲେ ଭଲ ଲାଗିବ, ସେଥିପାଇଁ ବୋଲିକି ମୁଁ ମକା ଗୋଟେ ଆଣିବାକୁ ଗଲି। ସେଇଠୁ ମକା ଖାଇଲା ପରେ ମୋ ସ୍ୱାମୀକୁ, ସ୍ୱାମୀ ଗଲି ମକା ଟିକେ ଦେଲି, ତାଙ୍କେ ଖାଇସାରିଲେ। ତାଙ୍କେ ଖାଇକି ଟିକେ ରହି ଏଇଠି ଗାଡ଼ି ଯେତେବେଳେ ଆସିଲା, ଗାଡ଼ି ଦେଖିବୁ ବୋଲି ନାଇଁ, ପୋଲିସ ଷ୍ଟାଫ୍ ପକା ଆସିଥିବେ, କାହିଁକିନା ପୋଲିସ ଷ୍ଟାଫ୍ ତ ଏନି ଟାଇମ୍ ଆସୁଛି, ଜଙ୍ଗଲ ଏରିଆ ସେଥିପାଇଁ।